ଆଜି ମୁଁ ସକାଳୁ ସକାଳୁ ଭାତ ଆଉ ତରକାରୀ ଖାଇ ଦେଇକି ଚାଲିଗଲି ଭିଡ଼ିଓ ସୁଟ୍ କରତେ। ଦେଖିପାରୁଥିବେ, ଏପଟେ ହେଲା ଆମ ମାଟି ଘରର କିଛି ଭ୍ୟୁ ଆଉ ଏବେ ତ ଆମର ଆସିଗଲା ପକ୍କା ଘରର କିଛି ଭ୍ୟୁ। ଦେଖିପାରୁଥିବେ, ଏବେ ନୂଆ ନୂଆ ବନା ହେଇଛି। ଚାଲ, ଆମେ ବିଲ ଆଡ଼େ ବୁଲି ଆସିବା ଆଉ ଆମ ଗାଁରେ କିଛି ଭ୍ୟୁ ଦେଖିବେ। ଏଇପଟେ ହେଲା ଆମ ବିଲକୁ ଯିବା ରାସ୍ତା। ଦେଖିପାରୁଥିବେ ଭ୍ୟୁ କେମିତି। ଏପଟ ସାଇଡ଼ରେ ତ ଲେମ୍ବୁ ହେଇଥିଲା, ମୁଁ ଦେଖୁଥିଲି ସେପଟିକି। ଦେଖିପାରୁଥିବେ ଲେମ୍ବୁ ଗଛ ଆଉ ଏପଟ ସାଇଡ଼ରେ ମୁଁ ତ ଯାଉଥିଲି। ତ ଚାଲ, ଆଗରେ ଆମ ବାଡ଼ି ଅଛି। ବାଡ଼ିରେ ତ ନଡ଼ିଆ ଗଛ ଅଛି। ସେ ନଡ଼ିଆ ଗଛରେ କିଛି ଭ୍ୟୁ ଦେଖିବେ ଆଉ ନଡ଼ିଆ ଗଛର କିଛି ଭ୍ୟୁ ଏମିତି ଥିଲା, ଦେଖିପାରୁଥିବେ। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ତଳା ପକେଇଥିବା ବିଲରେ। ଦେଖିପାରୁଥିବେ, ଏପଟ ସାଇଡ଼ରେ ଆମର ତଳା ପକେଇଛୁ। ଏପଟେ ତ ବିଲ ସାରା ତଳା ପକେଇଛୁ। କିଛି ଆମର ପକେଇଛୁ ଆଉ କିଛି ଆମ ସାଇଡ଼ରେ ପକେଇଛନ୍ତି। ଏପଟେ ତ ନେଟ୍ ଲଗାଇଛି। ଏପଟରେ କିଛି ଆମର ଭାଡ଼ି କରିଛୁ ବସିବା ପାଇଁ ସବୁ ସାଙ୍ଗ ଛୁଆ ମାନେ ମିଶିକି। ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆମ ଭାଡ଼ି କିଭଳିଆ ହେଇଛି ଆଉ କିଏ କିଏ ଅଛନ୍ତି। ଆଜି ତ କେହି ନାହାନ୍ତି ବାଡ଼ି ପାଖରେ। ଆଜି ତ ବୁଧବାର, ସେଥିପାଇଁ ସବୁ ଛୁଆ ସ୍କୁଲ ପଳେଇଛନ୍ତି ଆଉ ଆଜି ମୁଁ ଏକା ଯାଇନି କଲେଜ। ତ ସେଥିପାଇଁ ମୁଁ ଭାବିନି ଗୋଟେ ବ୍ଲଗ୍ କରିଦେବି। ହେଲେ କେହି ନାହାନ୍ତି, ହେଲେ ଏ ବାଡ଼ିରେ ଆମେ ସବୁବେଳେ ବସୁ ଆଉ ଶୋଉ। ଏଠି ବହୁତ ମଜାମସ୍ତି କରୁ। ଦେଖିପାରୁଥିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ କରିଦେଇଯିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।